ଲୋକ ଗ୍ୟାସ ଜାଳନ୍ତି ଆପଣ କେବେ ଭାବିଥିଲେ ଦଶ ବର୍ଷ ପୂର୍ବରେ ଗ୍ୟାସ କିଏ ଜାଳିବ ବୋଲି ଗ୍ୟାସ ଦିଆଯାଇଛି ସମସ୍ତଙ୍କୁ ମା ମାନଙ୍କୁ ଆପଣ ମାନଙ୍କୁ ପୁଣି ଥରେ କହିଦେଉଛି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା ସେ ପ୍ରଧାନମନ୍ତ୍ରୀ ଆବାସରେ କାହା ନାଁ ଲେଖାହଉଛି ଯୋଉ ହିତାଧିକାରୀ ନାଁ ଲେଖାହଉଛି କେବେ ଦେଖିଛନ୍ତି ଘରର ଯିଏ ମୁରବୀ ଯିଏ ମହିଳା ମୁରବୀ ସେ ମହିଳା ମୁରବୀ ନାଁ ଲେଖାଯାଉଛି ସୋନା ପଇସା ପଇସା ଯେତିକି ଦଉଛ ମା ମାନେ ଆପଣଙ୍କର ବେଶୀ କମ୍ପ୍ଲେନ୍ ହଉଛି ଆପଣ ବୁଝୁନାହାନ୍ତି କିଏ ଦଉଛି ଜାଣନ୍ତୁ ଆପଣମାନଙ୍କୁ ମୋଦି ସରକାର ଏବେ କଣ କହିଛନ୍ତି ନିର୍ବାଚନ ପରେ ସରିଗଲା ପରେ 300 ୟୁନିଟ୍ ବିଜୁଳି ମାଗଣାରେ ଦେବେ 300 ୟୁନିଟ୍ ତେଣୁ ତାଙ୍କୁ ହଳହଳି ଦେଇକି କରିବା ତା 300 ୟୁନିଟ୍ କହିଲେ ଆପଣମାନେ ସେତିକି ୟୁନିଟ୍ ଜାଣିପାରିବେନି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।